ଆଜି ଏକାମ୍ର କାନନ ମଳିନ ପ୍ରଭୁ। ଆରେ ମା ସତେ ତ ବନସ୍ତ ଆଜି କର୍ତ୍ତବ୍ୟ ଧନ ପକ୍ଷୀ ମାନଙ୍କ ଲାଭ କର୍ଣ୍ଣ ନସି ବୁଝି କରିନି କିଏ ସେ ଅହଙ୍କାରୀ ମାନବ ପଶିଛି ମୋର କାମ୍ର କାନନ ମଧ୍ୟକୁ। ଆରେ ଚାହର ନାମ ଶୁଣିଲେ ଆରେ ଚାହର ନାମ ଶୁଣିଲେ ଏ କୃଷକର ଭୟରେ କର୍ତ୍ତବ୍ୟ ଚାହର କାମ୍ର କାନନକୁ କିଏ ସେ ମୂର୍ଖ କରିବା ପ୍ରବେଶ। ଆରେ ମୂର୍ଖ ଦେଶ ଏଇ ବୟସ ଏବେ ଝିଅ